ବସିକି ଭାବିଲି ସକାଳୁ ସକାଳୁ କ'ଣ କରିବି। ତାପରେ ମନକୁ ଆସିଲାରେ କଦଳୀ ଅଛି, ଚାଲନ୍ତୁ କଦଳୀରେ କିଛି ନୂଆ ରେସିପି ବନେଇବା। ମୁଁ ସେଥିଲାଗି କଦଳୀ ନେଇଯାଇଛି 6ରୁ 7ଟା କଦଳୀ। ଦେଖନ୍ତୁ ତାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଏମିତି ଗ୍ରାଇଣ୍ଡିଙ୍ଗ କରିବେ, କିଛି ସେଥିରେ ପଡ଼ିବା ଦରକାର ନାହିଁ। ତାପରେ କିଛିଟା ଆପଣଙ୍କର ରିଫାଇନ ତେଲ ନେଇଯିବେ, ସେଥିରେ ତାକୁ ପକାଇଦେବେ। ଦେଖନ୍ତୁ ଅଳ୍ପ କିଛି ସମୟ ଗୋଳେଇ ସାରିଲା ପରେ ମୁଁ ନେଇଯାଇଛି ଗୁଡ଼କୁ ଆପଣ ଦେଖନ୍ତୁ ପକାଇକି ଅଠା ଆମର ଦେଖିବେ ହାତରେ ଆପଣ ଯେମିତି ଅଠା ହେଲା ପରେ ତାକୁ ନେଇକି ସେଥିରେ ପକାଇବେ। ପକାଇକି ଆପଣ ଦେଖନ୍ତୁ ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। ଦେଖନ୍ତୁ ଏଇଟା ଟିକେ ପୁରା ସିମ୍ରେ ବହୁତ ସମୟ ଟିକେ ଜନ୍ତା ହେବ। ତାପରେ ଗୁଆ ଘିଅ ମୁଠି ନେଇଯାଇଛି 1 ଚାମଚ। ବହୁତ ତା'ର ବାସ୍ନା ବହୁତ ବଢ଼ିଆ ଆସିବ, ଛୋଟ ପିଲାଙ୍କୁ ବି ବହୁତ ଭଲ ଲାଗିବ। ତାପରେ ସ୍ୱାଦ ବଢ଼ିବାକୁ କାଜୁ ଟିକେ ମୁଁ କାଟିକି ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଗଲାଣି ଆମର। ଦେଖନ୍ତୁ ଏମିତି ପୁରା ତେଲ ହିଁ ସେ ଛାଡ଼ିଦେବ। ତାପରେ ମୁଁ ଗୋଟେ ପ୍ୟାନ୍ରେ କଦଳୀ ପତ୍ର ଟିକେ ପକାଇ ଦେଇ ସେଥିରେ ଟିକେ ଅଏଲ୍ ମାରିଦେଲି। ଅଏଲ୍ ମାରି ସାରିଲା ପରେ ତାକୁ ଆମେ ଅଧା ଘଣ୍ଟା କି ଘଣ୍ଟାଟେ ଆମେ ତାକୁ ଥଣ୍ଡା ହେଇସାରିଲା ପରେ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ ମୋର ପ୍ରସ୍ତୁତ ହେଇଗଲା ବାନାନା ହାଲୁଆ। ଖାଇବାକୁ ଯେମିତି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବେ।